ବିଦ୍ୟୁତ ଶୁଳ୍କରେ ଅଭିବୃଦ୍ଧି କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟିଙ୍କର। ମୁଁ ତାଙ୍କର ଯେଉଁ ନିଷ୍ପତ୍ତିକୁ ଗ୍ରହଣ କରୁଛି, ବିଗତ 7 ବର୍ଷରେ ଯଦି ବିଦ୍ୟୁତ ଶୁଳ୍କ ଓଡ଼ିଶାରେ ବୃଦ୍ଧି ହୋଇନି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି 7 ବର୍ଷ ପରେ ମାତ୍ର 4% ବୃଦ୍ଧି ହୋଇଛି, କାରଣ ଏଇଟା ଓଆର୍ସିଙ୍କର ନିଷ୍ପତ୍ତି। ପ୍ରଡ଼କ୍ସନ୍, ଟ୍ରାନ୍ସମିସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ରେ ଅଭିବୃଦ୍ଧି ଘଟିଛି କଷ୍ଟୋ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି।